ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଅନଲାଇନ୍ ଶିକ୍ଷାଦାନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ପାଠ 4ର ପରିସୀମା ମାପିବା ବିଷୟରେ ପଢ଼ିବା। ପିଲାମାନେ, ଉକ୍ତ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଗୋଟେ ଠେକୁଆ ଆଉ ଗୋଟେ କୋକିଶିଆଳ, ସେମାନେ ଦୁଇଟି ପୋଖରୀ ପାଖରେ ଠିଆ ହୋଇଛନ୍ତି। ଠେକୁଆ ଯେଉଁ ପୋଖରୀ ପାଖରେ ଠିଆ ହେଇଛି, ତା ନାଁ ହେଉଛି ହୀରାସାଗର। କୋକିଶିଆଳ ଯେଉଁ ପୋଖରୀ ପାଖରେ ଠିଆ ହେଇଛି, ତା ନାଁ ହେଉଛି ମୋତିସାଗର। ଠେକୁଆ ହୀରା ସାଗର ଚାରିପଟରେ ତା ହୁଡ଼ାରେ ବୁଲିକି ଖାଦ୍ୟ ସଂଗ୍ରହ କରେ, ଆଉ କୋକିଶିଆଳ ମୋତିସାଗରର ହୁଡ଼ା ଚାରିପଟେ ବୁଲିକି ତା ଖାଦ୍ୟ ସଂଗ୍ରହ କରେ। ଦିନେ କୋକିଶିଆଳ ଠେକୁଆ କହିଲା, ମୁଁ ଅଧିକ ବାଟ ବୁଲୁଛି, ଖାଦ୍ୟ ସଂଗ୍ରହ କରୁଛି। ଠେକୁଆ ତା କଥାକୁ କାଟି କହିଲା, ନା, ତୁମଠାରୁ ମୁଁ ଅଧିକ ବାଟ ବୁଲୁଛି ଆଉ ଖାଦ୍ୟ ସଂଗ୍ରହ କରୁଛି। ତାହେଲେ ଦୁହେଁ ତ କଥା କଟାକୁଟି ହେଲେ। ସେମାନେ ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ଭାରି ଚତୁର ଥିଲା। ସେ ଗୋଟେ ମାପ ଫିତା ଆଣିଲା। ମାପ ଫିତା ଆଣିକି ଠେକୁଆ ବୁଲୁଥିବା ହୀରାସାଗରର ହୁଡ଼ା ଚାରିପଟକୁ ମାପିଲା ଏବଂ ତା ଚାରିପଟ ବାହୁର ଦୈର୍ଘ୍ୟକୁ ଲେଖିଲା। ସେଭଳିଆ କୋକିଶିଆଳ ବୁଲୁଥିବା ମୋତିସାଗର ଚାରିପଟେ ବୁଲିଲା ଏବଂ ତାର ବାହୁର ଦୈର୍ଘ୍ୟ ମାପିଲା। ଚାଲ ଆମେ ଦେଖିବା, ହୀରାସାଗର ହୁଡ଼ା ଚାରିପଟ ଦୈର୍ଘ୍ୟ କେତେ, ମୋତିସାଗରର ହୁଡ଼ା ଚାରିପଟ ଦୈର୍ଘ୍ୟ କେତେ ହେଲା। ବିଲୁଆ ନନା ଭଲ ମାପୁଛି, ସେ ବହୁତ ଚତୁର। ଦେଖ, ତାପରେ ଆମେ ଆସିବା, ତା ମାପ ଦେଖିବା କାହାର କେତେ ହେଲା। ଦେଖ, ବିଲୁଆ ଯେଉଁ ଠେକୁଆ ବୁଲୁଛି, ତା ହୁଡ଼ା ଚାରିପଟ ହେଉଛି 130 ମିଟର, 280 ମିଟର, 125 ମିଟର, 245 ମିଟର, ମୋଟ ହେଉଛି 830 ମିଟର। ତେଣୁ ଠେକୁଆ ପ୍ରତିଦିନ 830 ମିଟର ବୁଲୁଛି। ତାପରେ ଆମେ ଦେଖିବା କୋକିଶିଆଳ ଯେଉଁ ମୋତିସାଗର ଚାରିପଟେ ବୁଲୁଛି, ତା ହୁଡ଼ା ଦୈର୍ଘ୍ୟ 140 ମିଟର, 275 ମିଟର, 120 ମିଟର, ଆଉ ଗୋଟେ 260 ମିଟର, ମୋଟ ହେଉଛି 200, ସରି, 795 ମିଟର। ତେଣୁ କୋକିଶିଆଳ ପ୍ରତିଦିନ 795 ମିଟର ବୁଲୁଛି ବୋଲି ଜଣାପଡ଼ିଲା। ତାହେଲେ ଏବେ ବିଲୁଆ ନନା ପଚାରିଲା, ଏଥର କୁହ କିଏ ଅଧିକ ବାଟ ବୁଲୁଛି? ପିଲାମାନେ, ତୁମେ କୁହ। ଯେତେବେଳେ ଠେକୁଆ ବୁଲୁଛି 830 ମିଟର, କୋକିଶିଆଳ ବୁଲୁଛି 795 ମିଟର। ଏବେ ତୁମେ ଜାଣିପାରୁଥିବ, ଠେକୁଆ ନିଶ୍ଚୟ ଅଧିକ ବାଟ ବୁଲୁଛି, କାରଣ ସେ 830 ମିଟର ବୁଲୁଛି। ଅର୍ଥାତ୍ ଠେକୁଆ ଯେଉଁ ବୁଲୁଥିବା ହୀରାସାଗରର ପରିସୀମା ଅଧିକ, କାରଣ ତା ଚାରିପଟ ଧାରର ଦୈର୍ଘ୍ୟ ମୋତିସାଗରର ଧାର ଦୈର୍ଘ୍ୟ ଠାରୁ ଅଧିକ। ତେବେ ପରିସୀମା କ'ଣ ନା, ପରିସୀମା ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଅର୍ଥାତ୍ ଚାରି ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ଗୋଟେ ଆବଦ୍ଧ ଚିତ୍ରର ପରିସୀମା।